ମହାବଳୀ ଭୀମ ସେଇ ଆଶ୍ଳେଷା ଦୈତ୍ୟକୁ ମାରି କୈଳାସ ପର୍ବତକୁ ଉଦ୍ଧାର କରିଥିବାରୁ ଶଙ୍କର ଭଗବାନ, ଶିବ ଭଗବାନ ଭୀମ ଉପରେ ବହୁତ ଖୁସି ହେଇଯାଇଥିଲେ ଏବଂ ଖୁସିରେ ଗୋଟେ ବର ତାଙ୍କୁ ଦେଇଥିଲେ, ବର ଯାଚିଥିଲେ। କିନ୍ତୁ ସେଇ ସମୟରେ ଭୀମସେନ ସେଇଟା ଗ୍ରହଣ କରିଥିଲେ ମଧ୍ୟ ସେ ଯେତେବେଳେ ଦରକାର ପଡ଼ିବ ମୁଁ ଆପଣଙ୍କୁ ସେଇ ବର ମାଗିବି ଏ କଥା କହିଥିଲେ ଏବଂ ସେଇ ବର ସେଇ ସମୟରେ ମାଗିବା ପାଇଁ ଜଗନ୍ନାଥ ଯାଇକି ଶ୍ରୀକୃଷ୍ଣ ତାଙ୍କୁ ସ୍ମରଣ କରିଦେଲେ ଏବଂ ସେଇ ବର ମାଗିବା ପାଇଁ ସେ କହିଲେ, ଯାହାକି ପରବର୍ତ୍ତୀ ପଦରେ କୁହାଯାଇଛି ଯେ ଗୋବିନ୍ଦ ବୋଇଲେ ଏବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଗୋବିନ୍ଦ ବୋଇଲେ, ଗୋବିନ୍ଦ ହେଉଛନ୍ତି ସେଇ ଶ୍ରୀକୃଷ୍ଣ ଜଗନ୍ନାଥ ଯିଏ, ଆଉ ଗୋବିନ୍ଦ ବି ସେ। ସେ କହିଲେ ଯେ ଏମନ୍ତ ବୁଦ୍ଧି ଅଛି, ଏମିତି ପ୍ରକାର ସବୁ କଥା ଅଛି, ସେଇ ସିଂହା ବା ସିଂହନାଦ ଶଙ୍କର ଭଗବାନଙ୍କୁ ଭୀମସେନ ପାଇପାରିବ ସେଇ ବର ବଳରେ, ଯେଉଁକୁ ଅଶ୍ଳେଷା ଦୈତ୍ୟକୁ ସେ ମାରିଥିଲା ଏବଂ ତାର ଖୁସିରେ ତାଙ୍କୁ କିଛି ବର ଦେବା ପାଇଁ ଶିବ ଭଗବାନ କହିଥିଲେ। ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କଠାରୁ ସେଇ ସିଂହନାଦ ପାଇପାରିବ। ଏ କଥା ସେ ଗୋବିନ୍ଦ ମଧ୍ୟ କହିଲେ ଏବଂ ଜାଣିଥିଲେ। ତେଣୁକରି ଗୋବିନ୍ଦ ବୋଇଲେ ଏବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲ ତୁ ମତିଭ୍ରମ। ଏମିତି ବୁଦ୍ଧି ଅଛି, ଏମିତି କଥା ଅଛି, ଆଉ ସମସ୍ତଙ୍କର ମତିଭ୍ରମ ହେଲା ଭଳି ଦୁର୍ଯ୍ୟୋଧନ କୁଆଡ଼େ ଗଲା, ଆଉ ସମସ୍ତଙ୍କର ମତିଭ୍ରମ ହେଲା ଭଳି କଥା କେମିତି କହୁଛ, ଏ ପ୍ରକାର ସେ କହିଲେ। ତା ପରବର୍ତ୍ତୀ ପଦ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଧ୍ୟାୟଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର। ତ ଏବେ ବହନ ଶୀଘ୍ର ବିଶ୍ୱନାଥ, ବିଶ୍ୱର ନାଥ ଶିବ ଭଗବାନ, ଶଙ୍କର ଭଗବାନଙ୍କର ଅନେକ ନାମ ଅଛି। ବିଶ୍ୱ, ସମଗ୍ର ବିଶ୍ୱର ନାଥ ବୋଲି ତାଙ୍କୁ କୁହାଯାଏ ବିଶ୍ୱନାଥ, ଯାହାକି ତାଙ୍କ ନାମରେ କାଶୀ ବିଶ୍ୱନାଥ ମନ୍ଦିର ଅଛି, ଜାଣିଛ ତୁମେ। ତାଙ୍କୁ ବିଶ୍ୱନାଥ ମଧ୍ୟ କୁହାଯାଏ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ଗୋବିନ୍ଦ କହିଲେ, ଏବେ ତ ଶୀଘ୍ର ଭୀମସେନ ତୁମେ ବିଶ୍ୱନାଥଙ୍କୁ ସେଇ ସିଂହନାଦ ଟା ମାଗ, ଯେଉଁ ନାଦ କଲେ ମହାମାରୀ ଦୁର୍ଯ୍ୟୋଧନ ମାନଗୋବିନ୍ଦ ନିଶ୍ଚିତ ଭାବରେ ସେଇ ରଡ଼ିରେ, ସେଇ ଡାକରେ, ସିଂହାର ବାଦ୍ୟରେ ବା ସିଂହନାଦର ସ୍ୱରରେ ନିଶ୍ଚିତ ଭାବରେ ଆଉ ସେ ଶୋଇକରି ରହିପାରିବନି ଏବଂ ସେ ନିଶ୍ଚିତ ଭାବରେ ଉଠି ପଡ଼ିବ, ଆସିଯିବ। ତେଣୁକରି ଏବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ି ନାଦେ ମାନଗୋବିନ୍ଦ ବାହାର ହେଉ ବେଗ। ତ ନିଶ୍ଚିତ ଭାବରେ ଏଇ ରଡ଼ିରେ, ଏଇ ସ୍ୱରରେ, ଏଇ ଡାକରେ, ସେଇ ସିଂହନାଦରେ ନିଶ୍ଚିତ ଭାବରେ ମହାମାନି ଦୁର୍ଯ୍ୟୋଧନ ମାନଗୋବିନ୍ଦ ନିଶ୍ଚିତ ଭାବରେ ଉଠି ପଡ଼ିବ ଏବଂ ଶଯ୍ୟା ତ୍ୟାଗ କରି ଆଉ ଚାଲି ଆସିବ, ଆଉ ରହିପାରିବ ନାହିଁ। ଧ୍ୟାୟନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଧ୍ୟାୟନ ଚିନ୍ତିଲା, ଧ୍ୟାନ କଲା। କିଏ ଧ୍ୟାନରେ ଚିନ୍ତା କଲା? ଧ୍ୟାୟନ ଚିନ୍ତିଲା ମାନେ ଧ୍ୟାନରେ ଚିନ୍ତା କଲା, ଅର୍ଥାତ୍ ଶଙ୍କର ଭଗବାନଙ୍କୁ ସେଇ ପାଣ୍ଡବ ସୁନ୍ଦର, ଏଇଠି ସୁନ୍ଦର କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର ସେଇ ଭୀମସେନଙ୍କୁ, ଯିଏକି ପବନର ସୁତ, ସେଇ ଭୀମସେନଙ୍କୁ ସୁନ୍ଦର ଆଖ୍ୟା ଦିଆଯାଇଛି। ତ ସେ ଧ୍ୟାନ କଲା, ଶଙ୍କର ଭଗବାନଙ୍କୁ ଧ୍ୟାନ କଲା ଏବଂ ନମୋ ଶିବାୟ ନମୋ ଶିବାୟ ବୋଲି ତାଙ୍କୁ ଧ୍ୟାନ କଲା, ଚିନ୍ତା କଲା, ଯାହାଫଳରେ ଶଙ୍କର ଭଗବାନଙ୍କର ଆସନ କମ୍ପି ଉଠିଲା। ତୁମେ ଜାଣିଛ, ଯେଉଁ ଭକ୍ତ ଯେତେବେଳେ ଅତି ଆଦର ସହିତ, ଅତି ସ୍ନେହ ଏବଂ ଅତି ଭକ୍ତିର ସହିତ ଯିଏ ଭଗବାନଙ୍କୁ ଡାକେ, ନିଶ୍ଚିତ ଭାବରେ ତାଙ୍କର ଆସନ ଟଳମଳ ହେଇଯାଏ ଏବଂ କମ୍ପି ଉଠେ ଏବଂ ସେ ପ୍ରସନ୍ନ ହୁଅନ୍ତି, ତାକୁ ବିଭିନ୍ନ ବର ଦିଅନ୍ତି, ତାକୁ ଦେଖା ଦିଅନ୍ତି। ତେଣୁକରି ସେଇ କଥା ଏଇଠି ବ୍ୟାସକବି ଆଦିକବି ସାରଳା ଦାସ ଉପସ୍ଥାପିତ କରିଛନ୍ତି, ଯାହାକି ଯେଉଁ ଗଦା ପର୍ବର କଥା ଏଇଟା କୁହାଯାଇଛି। ଧ୍ୟାୟଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳକୁ ଧାରଣ କରେ ଯେ ସେ ଶୂଳଧର। ଏଇଠି ଶୂଳଧର ସ୍ୱୟଂ ସେଇ ଶଙ୍କର ଭଗବାନ, ଶିବ ଭଗବାନଙ୍କୁ କ'ଣ କେଉଁ ଶୂଳ ସେ ଧାରଣ କରନ୍ତି? ତ୍ରିଶୂଳ। ତିନୋଟି ଶୂଳର ସମାହାର ତ୍ରିଶୂଳ। ଏଇଠି ଖାଲି ଶୂଳଧର ବୋଲି କୁହାଯାଇଛି, ତ ପ୍ରକୃତରେ ସେଇଟା ତ୍ରିଶୂଳ। ତ୍ରିଶୂଳକୁ ବି ଶୂଳ ବୋଲିକିରି କୁହାଯାଏ। ତେଣୁ ତାଙ୍କର ଆସନ କମ୍ପି ଉଠିଲା। କାହିଁକି ତାଙ୍କର ଆସନ କମ୍ପି ଉଠିଲା? ଯିଏକି ଦ୍ୱିତୀୟ ପାଣ୍ଡବ ଅର୍ଥାତ୍ ଭୀମସେନ, ଯିଏ ପବନର ସୁତ, ତାଙ୍କୁ ଯେତେବେଳେ ସେ ଧ୍ୟାନ କଲେ, ଯାହାଦ୍ୱାରା କି ତାଙ୍କର ଆସନ କମ୍ପି ଉଠିଲା ଏବଂ ସେ ଜାଣିବାକୁ ପାଇଲେ ଯେ ଭୀମସେନ ମୋତେ ଧ୍ୟାନ କରୁଛି, ଭକ୍ତିରେ ସେ ଡାକୁଛି, ପୂଜା ଆରାଧନା କରୁଛି। ତା ପରବର୍ତ୍ତୀ ପଦ, ଧ୍ୟାୟଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନ ବଳରେ ଶଙ୍କର ଭଗବାନ ସବୁ କିଛି ଜାଣିପାରନ୍ତି। ଧ୍ୟାନ ବଳରେ ସେ ଜାଣିପାରିଲେ ଏଇ ଡାକ କାହାରି ଡାକ ନୁହଁ, ଇଏ ଡାକ ହେଉଛି ନିଶ୍ଚିତ ଭାବରେ ସେଇ ଭୀମସେନର ଡାକ। ସେ ଧ୍ୟାନ ବଳରେ ଜାଣିପାରିଲେ। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି। ପଶୁପତି କାହାକୁ କୁହାଯାଇଛି ଏଠି? ଦେଖ କେତେଟି ନାମ, ଶଙ୍କର ଭଗବାନଙ୍କର ଅନେକ ନାମ। ତେଣୁ ଏଇଠି କୁହାଗଲା ତାଙ୍କୁ ପଶୁପତି, ଶୂଳଧର, ଶଙ୍କର ଭଗବାନ, ଈଶ୍ୱର, ଏମିତି ଅନେକ ନାମ ତାଙ୍କର ଅଛି। ଧ୍ୟାୟଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ତାଙ୍କ ପାଖରେ ସବୁବେଳେ କିଏ ଥାନ୍ତି? ତାଙ୍କର ପରମ ପତ୍ନୀ, ତାଙ୍କର ଅର୍ଦ୍ଧାଙ୍ଗିନୀ ଯିଏକି ଦେବୀ ପାର୍ବତୀ, ତାଙ୍କ ପାଖେ ପାଖେ ସବୁବେଳେ ଥାନ୍ତି। ଯେତେବେଳେ ତାଙ୍କର ଆସନ କମ୍ପି ଉଠିଲା, ଭୀମଙ୍କର ଧ୍ୟାନ, ଭୀମଙ୍କର ଯେଉଁ ପୂଜା ଆରାଧନାରେ ସେ ଜାଣିପାରିଲେ ଯେ ଭୀମସେନ ମୋତେ ଧ୍ୟାନ କରୁଛି। ତେଣୁ ଆସନ କମ୍ପିଯିବା ଫଳରେ ପଶୁପତି ଜାଣିଲେ ଏବଂ ତାଙ୍କ ପାଖରେ ଥିବା ତାଙ୍କ ପତ୍ନୀ ଦେବୀ ପାର୍ବତୀଙ୍କୁ ସେ ଦେଖ ଶୁଣ ବୋଲିକିରି କହିଲେ, ଭୀମସେନ ମୋତେ କ'ଣ କହୁଛି, ଧ୍ୟାନ କରୁଛି। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଈଶ୍ୱରେ, ଈଶ୍ୱର କହିଲେ ସେଇ ଶଙ୍କର ଭଗବାନ ତାଙ୍କର ପତ୍ନୀ ପାର୍ବତୀଙ୍କୁ କହିଲେ, ହେ ଦେବୀ ପାର୍ବତୀ, ତୁମେ ଶୁଣ କିଭଳି ଭାବରେ ମୋତେ ଧ୍ୟାନ କରୁଛି, ଓମ୍ ନମଃ ଶିବାୟ ଉଚ୍ଚାରଣ କରୁଛି, ପୂଜା ଆରାଧନା କରୁଛି, ଯିଏକି ଦ୍ୱିତୀୟ ପାଣ୍ଡବ ଭୀମସେନ। ତା ପରବର୍ତ୍ତୀ ପଦରେ ସେ ଆମ ସାରଳା ଦାସ କହିଲେ ଯେ ଆମ୍ଭନ୍ତ ସିଂହନାଦ ମାଗୁଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଆମ୍ଭନ୍ତ, ଏଇଟା ସେଇ ସମୟର ଭାଷାରେ କୁହାଯାଇଛି। ଆମ୍ଭନ୍ତ ବୋଲେ ଆମ୍ଭମାନଙ୍କୁ ବା ଆମକୁ, ସିଂହନାଦ ମାଗୁଛି ବୀର ଭୀମା। ଆମ ପାଖରେ ଯେଉଁ ସିଂହନାଦ ଅଛି, ସେଇ ସିଂହା, ଯେଉଁ ସିଂହା ବଜାଇଲେ ତ୍ରିଭୁବନ କମ୍ପି ଉଠେ, ପୃଥିବୀ ଥରହର ହୁଏ, ସେଇ ସିଂହା ମାଗୁଛି। କିଏ ମାଗୁଛି? ଭୀମସେନ ମାଗୁଛି, ବୀର ଭୀମସେନ। ତୁମ ବିଚାର, ତୁମ୍ଭ ବିଚାରକୁ କିସ ଯୋଗାଇବା ଉମା। ତୁମ ବିଚାରରେ କ'ଣ ଭାବୁଛ ତୁମେ? ଆମେ ତାକୁ ଏଇ ସିଂହା ବା ସିଂହନାଦ ଦେବା ନା ନାହିଁ? ଯେତେବେଳେ ଗୋଟେ ବିଚାର ଆଲୋଚନା